काढी मी ନା ସେଇଟା ବି ଦେଖି ସେତିକି ପାରୁଛି ତା ମୁହଁଟା ଖୋଇକି ହାତ ଖୁଲିଆଣି ଏ ବାବାରେ ଆଜି ଖାଲି କି ସବୁ ଚୁମା ଉପରେ ଚୁମା ଚୁମା ଉପରେ ଚୁମା ମତେ ଟିକେ ଦିଅ ଓ ମତେ ତ ବହୁତ ପସନ୍ଦ ହେଇଗଲା କୁଆଡେ ଯିବ ଏଇ ରୂପ ରାତି ସାରା ବିଛଣାରେ ଏଇ ରୂପ ରାତି 1:30 ଗୋଟେ ଯାଏ ପଡୁ ତ ମୋଠା ଗାରା ପଡୁଛି ଯଦି ଏଠି ଶୋଇଥିବ ଆମ ନା ଖାଲି ଖାଲି ଆଗୁରା ମଶୁରୀ ଟେକି ଖୁଲ ତ ଆଉ ମୋ ବିଛଣା ଉଠିକି ମଶା ଧରିକି ଟେକିଦେଲା ଯା ମଶା ଢୁକୁ ତା ଝାଡୁ କୁଆଡେ ଯିବ ତା ବାପ ଯୁଗୁରୁ ସେ ହଇରାଣ ସେ ଜାଣିକି ଉଠେଇ ଦିଏ କେତେ ହଇରାଣ